ପିଲାମାନେ, କେମିତି ଅଛ? ଭଲ ଥିବ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି, ବିଷୟ ଭାଷା। ମୁଁ ପାର୍ବତୀ ମାଝୀ। ଆଚ୍ଛା ପିଲାମାନେ, ତୁମେ ଚଟିଆକୁ ଦେଖିଛ? ଚଟିଆ କେଉଁଠି ରୁହେ? ଚଟିଆ ଚାଳ ଘରରେ ରୁହେ। ଚଟିଆ କେମିତି ରାବେ? କିଚିରି ମିଚିରି। ଏଥର ମନେ ରଖିବଟି? ଚଟିଆ କେମିତି ରାବେ? କିଚିରି ମିଚିରି। ଏଥର ୟାକୁ ଦେଖ, ଇଏ କିଏ? ଇଏ ହେଉଛି କାଉ। କାଉ କେମିତି ରାବେ? କା କା। ଆଚ୍ଛା ପିଲାମାନେ, କୁହ, କୁକୁରଟି କେଉଁଠି ବସିଛି? ଦୁଆର ସାମ୍ନାରେ। କୁକୁର କେମିତି ବୋବାଏ? ଭୋ ଭୋ। କୁକୁର ଅଜଣା ଲୋକକୁ ଦେଖିଲେ କ'ଣ କରେ? ଅଜଣା ଲୋକକୁ ଦେଖିଲେ ତଡ଼ି ଦିଏ। ତାପରେ ଦେଖ, ଇଏ କିଏ? ଇଏ ହେଉଛି ଗାଈ। ଗାଈ ଆମକୁ କ'ଣ ଦିଏ? ମିଠା ମିଠା କ୍ଷୀର। ତାପରେ ଦେଖ, ଇଏ କିଏ? ଇଏ ହେଉଛି ଶୁଆ। ଶୁଆର ରଙ୍ଗ କେମିତି? ଶାଗୁଆ। ଶୁଆ କେମିତି ରାବେ? ତା ଥଣ୍ଟ କେମିତି? ନାଲି। ତାପରେ ଦେଖ, ଇଏ ହେଉଛି କୋଇଲି। କୋଇଲି କେମିତି ରାବେ? କୁହୁ କୁହୁ କୁହୁ। ଏବେ ଆମେ ଦ୍ୱିତୀୟ ଶ୍ରେଣୀର ଓଡ଼ିଆ ବିଷୟଟି ପଢ଼ିବା। କହିଲ ଦେଖି। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। କହିକି ପାରିବ ତା ନାମ ପିଲେ? ଘର ଜଗୁଥାଏ ଦୁଆରେ ବସି, ସେଥି ଘରେ କେ ପାରେ ନା ପଶି। ଅଜଣାଙ୍କୁ ଦେଖଇ ଯିଏ, ଯେବେ ତଡ଼ି ନିଏ ସିଏ, କୁହ ତ ଏବେ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। କିଏ ସେ କହିବ ତାର ନାମକୁ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଶାଗୁଆ ଅଟଇ ଦେହଟି ତାର, ନାଲିଆ ଥଣ୍ଟ ତାର କି ମନୋହର। କହିକି ପାରିବ ନାମ ତାହାର? କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁ, କହିକି ପାରିବ ନାମ ତାହାର? ଗୀତଟି ତ ଶୁଣିଲ, କେତୋଟି ପ୍ରଶ୍ନ ଦେଇଛି, ତାକୁ ଘରେ କରିବାକୁ ଚେଷ୍ଟା। ଆଜି ପାଇଁ ଏତିକି, ଧନ୍ୟବାଦ।